জয় জগন্নাথ। স্বেচ্ছাসেবী অনুষ্ঠান শান্তি পক্ষ প্রস্তুত সূচনা ঘটনা ও বিজ্ঞাপন ভিত্তিক কার্যক্রম দৃষ্টি মু রজলে আপনার স্বাগত জনাওছি। আজির মুখ্যাংশে জাতীয় সড়ক সুরক্ষা সপ্তাহ অবসরের জেলা পরিক্রমা করব সচেতনতা রথ। প্রথম সতর্কতা ও রোগ নিরূপণ দ্বারা কর্কট রোগর নিরাকরণ সম্ভব বলে বিশ্ব কর্কট দিবস অবসরের বিশেষজ্ঞ মত এবং এসহ অন্যান্য খবর। তিরিশতম জাতীয় সড়ক সুরক্ষা সপ্তাহ বিগত বর্ষ মানক ভি ফেব্রুয়ারি 4 তারিখ রু 10 তারিখ পর্যন্ত বিভিন্ন সচেতন ধর্মী কার্যক্রম মাধ্যমে পালন করা যাচ্ছে। প্রত্যেক বর্ষ সড়ক দুর্ঘটনার বহু অমূল্য জীবন নষ্ট হয়ে যাওয়া কারণ সড়ক সুরক্ষা সম্পর্কের পথচারী ও যানবাহন চালক এবং ব্যবহারকারী সচেতন করা হচ্ছে সড়ক সুরক্ষা সপ্তাহ পালনর মুখ্য উদ্দেশ্য। এই পরিপ্রেক্ষী সোমবার পূর্বাহ্নে স্থানীয় বড় ডাক্তারখানা ছকস্থ ট্রাফিক আউটপোস্ট সম্মুখে এক সভার আয়োজন করা যায়। এই কার্যক্রমে জেলাপাল জ্যোতিপ্রকাশ দাস মুখ্য অতিথি ভাবে যোগদান করে জেলা আরক্ষী অধীক্ষক ডাক্তার সার্থক ষড়ঙ্গী, ডেপুটি কমান্ডাট লিঙ্গরাজ মিশ্র এবং আঞ্চলিক পরিবহন অধিকারী সঞ্জয় কুমার মহান্তি এতে সম্মানিত অতিথি ভাবে যোগদান করে। নিজ নিজের বক্তব্যের মুখ্য অতিথি ও সম্মানিত অতিথিগণ ট্রাফিক নিয়ম মানি গাড়ি চলাইবা এবং দ্রুতগতি ও নিশাগ্রস্ত অবস্থায় গাড়ি চলাইবা পরিহার করা নিমন্তে জনসাধারণ নিবেদন করে। পুরী জেলার সড়ক দুর্ঘটনার বর্ষক হারাহারি 150 জন মৃত্যু ঘটুবা ও অনেক অকর্মণ্য হেউথবা কারণর সমস্ত প্রকার গাড়ি চালক ও পথচারীগণ এ দিগরে সচেতন রহিবা নিমন্তে সেমানে পরামর্শ প্রদান করিথিলে। আপনারা জানিছেন আজি ধরু 10 তারিখ পর্যন্ত ফেব্রুয়ারি 4 রু 10 তারিখ পর্যন্ত আমরা সড়ক সুরক্ষা সপ্তাহ পালন করুছে। আর তাৎপর্য কোন সমস্ত জানিছেন এটি গোটে যে আইসি অ্যাক্টিভিটিস রুম দেখুছি ড্রাইভ উইথ কেয়ার বিকজ লাইফ হ্যাজ নো স্পেয়ার সচে বিউটিফুল মেসেজ। জীবন হল মূল্যবান, থাকে জীবন গলে এ জিন্দগি না মিলে দোবারা যেমনি অছি তো লাইফ হ্যাজ নো অল্টারনেটিভ। আর দ্বিতীয় থর আমি পাইবা কষ্ট, মানুষ থাকে জন্ম দিয়ে তেমনি এই যে মূল্যবান জীবন আপনার দেখবে সড়কে অধিকাংশ সময় সড়কে হি মৃত্যু হচ্ছে। শহ শহ হাজার হাজার লক্ষ লক্ষ লোক প্রতিবর্ষ মরুচার। আপনার দেখবে আমার পুরী ভুবনেশ্বর ন্যাশনাল হাইওয়ে গোটে আক্সিডেন্ট প্রোন জোন বি হয়েছি। আর কারণ হল দুইটি জিনিস, আমি লোক মানে আমি ট্রাফিক নিয়ম কু মানু বা যে ট্রাফিক নিয়ম বাবদ মানু না এবং উই হ্যাভ এ টেন্ডেন্সি গোটে বিহেভিয়ার নট টু ওবে ট্রাফিক রুল ম্যাক্সিমম। মোটরযান নিরীক্ষক প্রতাপ কিশোর পণ্ডা প্রারম্ভিক স্বাগত ভাষণ প্রদান করা সহ কার্যক্রম সম্পর্কের সূচনা প্রদান করে। এই অবসরের জেলাপাল ও এসপি দ্বারা এক সচেতনতা রথর শুভারম্ভ করা যাই। এই রথ সপ্তাহ মধ্যে সমগ্র জেলা পরিক্রম করে পথপ্রান্ত নাটক আদি মাধ্যমে জনসাধারণ নিকটরে সড়ক সুরক্ষার বার্তা প্রচার করিব। কার্যক্রমের প্রারম্ভে কলাকার মানক পক্ষর সভাস্থলটার এক সচেতনতামূলক পথপ্রান্ত নাটক পরিবেশন করা যাই। কার্যক্রমে অতিরিক্ত জেলাপাল বিনয় কুমার দাস, জেলা প্রকল্প সংযোজক ডক্টর উদ্ধব চন্দ্র মাঝি, উপজেলাপাল ভবতরণ সাহুঙ্ সমেত বিভাগীয় অধিকারীগণ, পুরী জেলা ঘরোই বস মালিক সংঘর কর্মকর্তা, জেলা রেডক্রস শাখার কর্মকর্তা ও সদস্য সদস্যাগণ, ছাত্রছাত্রী ও গণমাধ্যম প্রতিনিধি প্রমুখ উপস্থিত থিলে। সমগ্র বিশ্বরে কর্কট রোগ কবলরে লক্ষ লক্ষ জনসাধারণ আক্রান্ত। চর্ম, অস্থি, রক্ত ও মস্তিষ্ক সমেত শরীরের বিভিন্ন অঙ্গ কর্কট রোগ বা ক্যান্সার দ্বারা আক্রান্ত হইপারে। প্রাথমিক অবস্থায় সঠিক ভাবে রোগ নিরূপণ ও চিকিৎসা করা যাই নপারিলে রোগীটি অত্যন্ত কষ্টসহ্য করে শেষের মৃত্যু মুখে পতিত হুয়ে। যদিও এ পর্যন্ত কর্কট রোগ আরম্ভ হবার কারণ সম্পর্কে সঠিক ভাবে সেপরি জনাপড়ি না, তেবে চিকিৎসা অপেক্ষা প্রতিষেধক সর্বোত্তম এই ন্যায়ের জনসাধারণ সচেতন করা লক্ষ্য
ଉପଲକ୍ଷରେ ପ୍ରତିବର୍ଷ ଫେବୃଆରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ଭାବେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସୋମବାର ଦିନ ହେଲ୍ଥ କେୟାର ଗ୍ଲୋବାଲ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଏବଂ ଭୁବନେଶ୍ୱରସ୍ଥ ପଣ୍ଡା କ୍ୟାନ୍ସର ହସ୍ପିଟାଲ ପକ୍ଷରୁ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। କର୍କଟ ରୋଗ ମାରାତ୍ମକ, ମାତ୍ର ରୋଗର ଆରମ୍ଭରୁ ଚିକିତ୍ସା କଲେ କ୍ୟାନ୍ସରକୁ ଆନ୍ସର ମିଳିପାରିବ ବୋଲି କହିଛନ୍ତି କର୍କଟ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର କୃପା ସିନ୍ଧୁ ପଣ୍ଡା। ଉପମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପରଶୁରାମ ଚମ୍ପତି ରାୟଙ୍କ ସମେତ କର୍କଟ ରୋଗର ବିଶେଷଜ୍ଞଗଣ ଏହି ଅବସରରେ ସତର୍କ ରହିବା, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରିବା, ବିଳାସ ବ୍ୟସନ ମୁକ୍ତ ଜୀବନଯାପନ କରିବା ଓ ଚିକିତ୍ସକଙ୍କ ପରାମର୍ଶକୁ ଠିକ୍ ଠିକ୍ ଭାବେ ମାନିବା ନିମନ୍ତେ ପରାମର୍ଶ ପ୍ରଦାନ କରିଥିଲେ। ଗୋଟେ ନୂଆ ରୋଗ ନୁହେଁ, ଯେକୌଣସି କାରଣରୁ ଜୀବକୋଷ ଉତ୍ତେଜିତ ହୋଇ ବଢ଼ି ଚାଲିଲେ କ୍ୟାନ୍ସର ହୋଇଥାଏ। ତାକୁ ବନ୍ଦ କରିବାକୁ ହେଲେ ଯେଉଁ ଯେଉଁ କାରଣରୁ ହେଉଛି, ଧରନ୍ତୁ ମୁଖ ଗହ୍ୱର କର୍କଟ ରୋଗ ଆମ ଦେଶରେ ସବୁଠୁ ବେଶୀ ଆମେ ଜାଣୁଛୁ, ଏଇଟା ବହୁଳ ତମାଖୁ ବ୍ୟବହାର ଯୋଗୁଁ ହେଉଛି। ତେଣୁକରି ତମାଖୁ ବ୍ୟବହାର ନ କରୁଥିଲେ ତା ଦେହରେ ପଶନ୍ତୁନି, କରୁଥିଲେ ଛାଡ଼ିଦିଅ, ମାନେ ଚୁଇଂ, ଦ୍ୟାଟ୍ ଇଜ୍ କଲ୍ ଆ ସ୍ମୋକ୍ଲେସ୍ ଟବାକୋ ଥ୍ରୁ ଆଉଟ୍ ଦି ୱାର୍ଲ୍ଡ। ଦେ ଟେଲ୍ ଇଟ୍ ସ୍ମୋକ୍ଲେସ୍ ଟବାକୋ, ଦି ଅଦର୍ ୱାନ୍ ସ୍ମୋକିଂ ଟବାକୋ। ସ୍ମୋକିଂ ଟବାକୋ ଲଙ୍ଗସ୍ କ୍ୟାନ୍ସର କରେ, ଲାରିଙ୍ଗସ୍ କ୍ୟାନ୍ସର କରେ। ଟବାକୋର ବହୁତ ସାଇଡ୍ ଇଫେକ୍ଟ ଅଛି, 4000 କେମିକାଲ୍ସ, ବହୁତ କଥା ଅଛି। ତେଣୁକୁ ପ୍ରଥମେ ତମାଖୁ ଛାଡ଼ନ୍ତୁ, ନିଜର ସ୍ୱାସ୍ଥ୍ୟର ନିଜେ ଯତ୍ନ ନିଅନ୍ତୁ, ରେଗୁଲାର ଏକ୍ସରସାଇଜ, ମର୍ଣ୍ଣିଂ ୱାକ୍, ତା ସାଙ୍ଗରେ ଖାଦ୍ୟ କଣ୍ଟ୍ରୋଲ। ଆମର ୟୁଜୁଆଲ୍ ମିକ୍ସଡ୍ ଇଣ୍ଡିଆନ୍ ମିକ୍ସଡ୍ ଡାଏଟ୍ ଇଜ୍ ଆପ୍ରିସିଏଟେଡ୍ ଥ୍ରୁ ଆଉଟ୍ ଦି ୱାର୍ଲ୍ଡ। ଭେଜ୍ ଖାଆନ୍ତୁ, ତା ସାଙ୍ଗରେ ନନ୍ଭେଜ୍ ଟିକେ ନିଅନ୍ତୁ, ଖାଲି ପୁଳାଏ ମାଂସ ଖାଇଲେ ହେବନି। ତେଣୁକରି କେୟାରଫୁଲ୍ ରହନ୍ତୁ, ମନରେ ଶାନ୍ତି ଆଣନ୍ତୁ, ମନରେ ଶାନ୍ତି ଆଣନ୍ତୁ, ସୁଖରେ ରୁହନ୍ତୁ। କାରଣ ଡିଷ୍ଟ୍ରେସ୍ ଆଣ୍ଡ ସାଇକୋଲୋଜିକାଲ ଡିଷ୍ଟ୍ରେସ୍ ଇଜ୍ ୱାନ୍ କଜ୍ ଅଫ୍ ଏଭ୍ରି ଡିଜିଜ୍। ସେ ଆକ୍ସିଡେଣ୍ଟ ହଉ, ହାର୍ଟ ଡିଜିଜ୍ ହଉ, ଆଉ କ୍ୟାନ୍ସର ହଉ, ଦି ଥ୍ରୀ ସି କିଲର୍ସ, କାର୍ଡ଼ିଆକ୍, ହାର୍ଟ, କ୍ୟାନ୍ସର ଆଣ୍ଡ କାଜୁଆଲିଟି, ସେ ବି ସି ପା ଇଂଲିଶରେ, ଆଉ ଓଡ଼ିଆରେ ପ କ ପରେ ଖ, ପ ପରେ ଫ, ପରିଶ୍ରମ କଲେ ଫଳ ମିଳିବ, ନିଜ ଯତ୍ନ ନେଲେ ନିଜେ ଭଲରେ ରହିବେ। ଖୋଲାଯାଉଛି ଏଇ ଯେଉଁ ଏନ୍ସିଡ଼ି ପାଇଁକା ନନ୍ କମ୍ୟୁନିକେବଲ୍ ଡିଜିଜ୍, ତା'ର ହେଲା କାର୍ଡ଼ିଆକ୍, ଡାଇବେଟିସ୍ ଆଉ କ୍ୟାନ୍ସର। ତ ସେଥିପାଇଁ ଆମର ରୁଟ୍ ଲେବୁଲ୍ରେ ମାନେ ଆଶାମାନଙ୍କୁ ଏମାନେ ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଛି, ସେମାନେ ଆର୍ଲି ଡିଟେକ୍ସନ୍ କରି ଏଗୁଡ଼ାକୁ ହସ୍ପିଟାଲକୁ ରେଫର୍ କଲେ ଆମେ ତାକୁ କ୍ୟୁର୍ କରିପାରିବା। କାହିଁକି ନା ବହୁତ ଅଛି କ୍ୟାନ୍ସର ଯିଏକି ଆର୍ଲି ଡିଟେକ୍ସନ୍ରେ କ୍ୟାନ୍ ବି କ୍ୟୁର୍, କିନ୍ତୁ ଆମର କ'ଣ ହେଉଛି ରୁଟ୍ ଲେବୁଲ୍ରେ ସେଟା ହେଉନି। ଏବେ ଗଭର୍ଣ୍ଣମେଣ୍ଟ ବହୁତ କନସିୟସ୍, ସେମାନେ ପ୍ରତ୍ୟେକ PSC CSC ମାନଙ୍କରେ ବର୍ତ୍ତମାନ ଏବେ ଏଇ ଜିନିଷ ଗୁଡ଼ାକ ଟେଷ୍ଟ କରାଯିବ। ଟେଷ୍ଟ କଲା ପରେ ସେମାନେ ଯଦି କୌଣସି ଇଏ ପାଉଛନ୍ତି ଆମେ ହସ୍ପିଟାଲ ପଠାଇଲେ ଆମେ ତାକୁ ଆର୍ଲି କ୍ୟୁର୍ କରିପାରିବୁ, ଆର୍ଲି କ୍ୟୁର୍ କରିପାରିବୁ। ସେଥିରେ ଆମେ ଗୋଟେ ପ୍ରୋଗ୍ରାମ ଚାଲିଛି, ଆଜିଠୁ ଆମେ ଆଗରୁ ଚାଲିଛି, ବର୍ତ୍ତମାନ ଏଇଟାକୁ ଟିକେ ଆରମ୍ଭ କରାଯାଉଛି। ସୋମବାର ଦିନ ମାଘ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା ଅବସରରେ ପ୍ରତ୍ୟୁଷ 4:38 ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ଯାଇଥିଲା। ତତ୍ପରେ ଶ୍ରୀପତିତ ପବନଙ୍କୁ ଆରତୀ କରାଯାଇ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତି ଆରମ୍ଭ ହୋଇଥିଲା। ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ ସେହି ଦିବ୍ୟ ମୁହୂର୍ତ୍ତରୁ କିଛି। ସିଆଇଟିୟୁ ସହ ଅନୁବନ୍ଧିତ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଆସନ୍ତା 7 ଗୁରୁବାର ଦିନ ସମସ୍ତ ପାଚିକା କାମ ବନ୍ଦ କରି ଆନ୍ଦୋଳନରେ ଯୋଗଦେବେ ବୋଲି ଘୋଷଣା କରାଯାଇଛି। ସୋମବାର ଦିନ ମଙ୍ଗଳ ମଣ୍ଡପ ପରିସରରେ ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ପୀତବାସ ବେହେରା, ସିଟୁର ଜିଲ୍ଲା ସମ୍ପାଦକ ଜଗନ୍ନାଥ ଦେଓ, ତରୁଲତା ମିଶ୍ର, ବିଷ୍ଣୁପ୍ରିୟା ମିଶ୍ର, ସୁଜାତା ବିଶ୍ୱାସ,
ସଂଯୁକ୍ତା ସାହୁ, ସବିତା ଦାସ, ଆଦିକନ୍ଦ ମହାପାତ୍ର, ନୟନ ଜେନା, ଯମୁନା ପ୍ରଧାନ ଓ ସୁନିତା ମଣ୍ଡଳ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଗତ 2018 ବର୍ଷର ଏପ୍ରିଲ ମାସଠାରୁ ରାଜ୍ୟ ସରକାର ପାଚିକାମାନଙ୍କୁ ମାସିକ 2000 ଟଙ୍କା ପ୍ରଦାନ କରାଯିବା ନିମନ୍ତେ ଚିଠି ଲେଖିଥିଲେ। ଏହି ନିଷ୍ପତ୍ତି ସରକାରଙ୍କ ସର୍ବନିମ୍ନ ମଜୁରୀ ନୀତିର ବିରୁଦ୍ଧାଚରଣ କରୁଥିବା ବେଳେ ସେହି 2000 ଟଙ୍କା ମଧ୍ୟ ପାଚିକାମାନଙ୍କୁ ମିଳିନଥିବା କର୍ମକର୍ତ୍ତାଗଣ ଅଭିଯୋଗ କରିଥିଲେ। ସରକାରଙ୍କ ଏତାଦୃଶ ଅବିଚାର ବିରୁଦ୍ଧରେ ରାଜ୍ୟର ପାଚିକାଗଣ ଆସନ୍ତା 7 ତାରିଖ ଦିନ ଭୁବନେଶ୍ୱରର ଆନ୍ଦୋଳନରେ ଯୋଗଦାନ କରିବେ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି ମଧ୍ୟାହ୍ନ ଭୋଜନ ପାଚିକା ସହାୟକମାନେ ସରକାରଙ୍କ ଦ୍ୱାରା ବାରମ୍ବାର ଉପେକ୍ଷା ହେଉଛନ୍ତି, ସର୍ବଶିକ୍ଷା ଅଭିଯାନକୁ ସଫଳ କରାଇବା ଯେଉଁମାନଙ୍କର ମୁଖ୍ୟ ଭୂମିକା, ପିଲାମାନଙ୍କୁ ଖାଇବାକୁ ଦେଇକି ଶ୍ରେଣୀଗୃହକୁ ଆଣିବା ଯେଉଁମାନଙ୍କର ମୁଖ୍ୟ ଭୂମିକା କରୁଛନ୍ତି, ଯାହାଫଳରେ ସ୍ୱାକ୍ଷରତା ବଢ଼ୁଛି ସରକାର ନିଜେ କହୁଛନ୍ତି, ଅଥଚ ଯେଉଁମାନେ ଏସବୁ କାମ କରୁଛନ୍ତି ସେଇମାନଙ୍କୁ ସରକାର ଉପେକ୍ଷା କରୁଛନ୍ତି। ସରକାରଙ୍କର ସର୍ବନିମ୍ନ ମଜୁରୀ ହେଉଛି ଦିନକୁ 280 ଟଙ୍କା, କିନ୍ତୁ ଏମାନେ ପାଉଛନ୍ତି ମାସକୁ 1400 ଟଙ୍କା। 1000 ଟଙ୍କା ପାଉଥିଲେ, ବହୁ ଆନ୍ଦୋଳନ କଲାପରେ ଗଲା ବର୍ଷ 400 ଟଙ୍କା ବଢ଼େଇଲେ, ସରକାର କହିଲେ 2000 ଟଙ୍କା ହେବ, ସେଥିପାଇଁ ଚିଠି କଲେ, କହିଲେ ଆମେ 1400 ଦେଉଛୁ ଆଉ 600 ମିଶେଇକିରି 2000 ଦେବୁ, ଚିଠି ମଧ୍ୟ କରିଦେଲେ, କିନ୍ତୁ ଅଦ୍ୟାବଧି ସରକାରଙ୍କର ଶେଷ ବଜେଟ୍ ଆସିବ 7 ତାରିଖରେ, ଅଦ୍ୟାବଧି ମଧ୍ୟ ସରକାର ଦେଲେ ନାହିଁ। ସେଇଥିପାଇଁ ଆମେ ବିଧାନସଭା ଯିବୁ 7 ତାରିଖ ଦିନ। ସରକାର ଘୋଷଣା କଲେ 65 ବର୍ଷ କରିବେ ଅବସର ସମୟ, ତାକୁ ମଧ୍ୟ କଲେ ନାହିଁ। ସାମାଜିକ ସୁରକ୍ଷା କଥା ଘୋଷଣା କଲେ, ତାକୁ ମଧ୍ୟ କଲେ ନାହିଁ। ଅନ୍ୟମାନଙ୍କର ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ କହି କରୁଛନ୍ତି ବୋଲି କହିକରି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅଥଚ ଯେଉଁମାନେ ପ୍ରକୃତରେ ମୂଳ ଭିତ୍ତି ହେଉଛି ଯେଉଁ ଶିକ୍ଷା, ଯେଉଁ ଶିକ୍ଷାକୁ ଯେଉଁମାନେ ସଜାଡ଼ୁଛନ୍ତି, ସଜାଡ଼ିବାରେ ସହାୟକ ହେଉଛନ୍ତି, ସେମାନଙ୍କୁ ସରକାର ଉପେକ୍ଷା କରୁଛନ୍ତି। ଆମର ଦାବି ହେଉଛି ସରକାର ଯେଉଁ 2000 ଟଙ୍କା ଘୋଷଣା କରିଥିଲେ, ଚିଠି କରିଥିଲେ, ସେ ଚିଠିର କପି ଆମ ପାଖରେ ଅଛି, ସରକାର ତୁରନ୍ତ ସେ 2000 ଟଙ୍କା ଦିଅନ୍ତୁ, ସେମାନଙ୍କୁ 65 ବର୍ଷ ଅବସର ସମୟ ଘୋଷଣା କରନ୍ତୁ, ଏବଂ ସାମାଜିକ ନିରାପତ୍ତା କଥା ଯେଉଁଟା କହିଥିଲେ ସେ ସାମାଜିକ ନିରାପତ୍ତାର ମଧ୍ୟ ଗ୍ୟାରେଣ୍ଟି ଦିଅନ୍ତୁ। ଏ ତିନୋଟି ଦାବି ଉପରେ ଆସନ୍ତା 7 ତାରିଖ ଦିନ ବିଧାନସଭା ଆଗରେ ଲକ୍ଷ ଲକ୍ଷ ପାଚିକା ବସିବେ, ଯଦି ସରକାର ନ ଶୁଣନ୍ତି ଅହରାତ୍ର ଧାରଣା ଦେଇ ସେଠି ବସିବେ, ଏବଂ ଆସନ୍ତା ବିଧାନସଭା ନିର୍ବାଚନ, ଏ ବିଧାନସଭା ନିର୍ବାଚନରେ ପାଚିକାମାନେ ସରକାରଙ୍କୁ ଉପଯୁକ୍ତ ଜବାବ ଦେବେ, ସେ କେନ୍ଦ୍ର ହୁଅନ୍ତୁ କି ରାଜ୍ୟ ହୁଅନ୍ତୁ, କେହି ସେମାନଙ୍କର ଦାୟିତ୍ୱ ନିର୍ବାହ କରିବାରେ ଠିକ କରୁନାହାନ୍ତି, ସମସ୍ତେ ଉପେକ୍ଷା କରୁଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ପ୍ରଚାର କରିବୁ ଆମେ ବାଧ୍ୟ ହୋଇକରି, ଯଦି ସେମାନେ ଆମ ଦାବିକୁ ବିଚାର ନ କରନ୍ତି। ସାଧାରଣତନ୍ତ୍ର ଦିବସ ଦିନ ଜାମ୍ମୁ କାଶ୍ମୀରର ବାରମୂଳାଠାରେ ଭାରତୀୟ ସେନାର ଲାନ୍ସ ନାୟକ ହେମନ୍ତ କୁମାର ପଣ୍ଡା ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିଲେ। ଶହୀଦ ହେମନ୍ତ କୁମାର ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ 18 ଗ୍ରାମରେ ଥିବା ତାଙ୍କ ପିତାମାତାଙ୍କ ଏକମାତ୍ର ପୁତ୍ର ଥିଲେ। ଶହୀଦଙ୍କ ଦଶାହ ଅବସରରେ ସୋମବାର ଦିନ ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ଦିଗବାରିଣୀ ଖୁଣ୍ଟ ସମ୍ମୁଖ ବେଳାଭୂମିରେ ଶ୍ରଦ୍ଧାଞ୍ଜଳି ସଭା ସମେତ ତିଳତର୍ପଣ ଓ ଚିତାଭସ୍ମ ବିସର୍ଜନ ଆଦି ସମ୍ପନ୍ନ କରାଯାଇଛି। ଟ୍ରଷ୍ଟର ପ୍ରତିଷ୍ଠାତା ସମ୍ପାଦକ ପଣ୍ଡିତ ବିଷ୍ଣୁଚରଣ ପଣ୍ଡା ମହାରାଜ ରାମାୟଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ହିନ୍ଦୁ ରୀତିନୀତି ଅନୁଯାୟୀ ତିଳତର୍ପଣ ଓ ଶ୍ରାଦ୍ଧାଦି ପ୍ରଦାନ କରାଯାଇଥିଲା। ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ ଏବଂ ତାମିଲନାଡୁ ଚେନ୍ନାଇର କାଶୀଯାତ୍ରା ଚାରିଟେବୁଲ ଟ୍ରଷ୍ଟ ଆଦିର ବହୁ ବିଦ୍ୱାନ ଅଂଶଗ୍ରହଣ କରିଥିବା କାର୍ଯ୍ୟକ୍ରମକୁ ସାମ୍ବାଦିକ ବିଷ୍ଣୁଦତ୍ତ ଦାସ ସଂଯୋଜନା କରିଥିଲେ। ଜୟ ଯବାନ ଜୟ କିଷାନ, ଶହୀଦ ହେମନ୍ତ ପଣ୍ଡା ଅମର ରହେ, ଶହୀଦ ହେମନ୍ତ ପଣ୍ଡା ଅମର ରହେ, ଜିନ୍ଦାବାଦ ଇଣ୍ଡିଆନ ଆର୍ମି, ଇଣ୍ଡିଆନ ଆର୍ମି ଆତଙ୍କବାଦୀ, ଆତଙ୍କବାଦୀ ମୁର୍ଦ୍ଦାବାଦ, ଆତଙ୍କବାଦୀ ମୁର୍ଦ୍ଦାବାଦ। ବିଷ୍ଣୁଚରଣ ପଣ୍ଡା, ଶ୍ରୀରାମ ସୁନ୍ଦରକାନ୍ତ ଚାରିଟେବୁଲ ଟ୍ରଷ୍ଟ। ଆଜିର ଏହି ପୁଣ୍ୟତିଥିରେ ମୌନୀ ଅମାବାସ୍ୟା ତିଥିରେ ଆମେ ସମୁଦ୍ର ସ୍ନାନ କରିବା ସମେତ
ଅମର ବୀର ଯବାନ ଶହୀଦ ହେମନ୍ତ ପଣ୍ଡାଙ୍କର ଆଜି ଦଶହରା ତିଥିରେ ଦଶହରା ପାଳନ କରିବା ପାଇଁ ଆମେ ସମୁଦ୍ରକୁ ଆସିଛୁ ଏବଂ ଭାରତ ସରକାରଙ୍କର ବହୁତ ବହୁତ ଧନ୍ୟବାଦ। ସେ ତାଙ୍କର ମର ଶରୀରକୁ ତାଙ୍କ ଗ୍ରାମରେ ଆଣିକି ଅନ୍ତିମ ସଂସ୍କାର କରିଥିଲେ। ଆଜିର ଦିନରେ ଯେହେତୁ ଆମେମାନେ ଯାଇପାରୁନୁ ଏଠି ସମୁଦ୍ରରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମାଙ୍କୁ ସଦ୍ଗତି ମିଳୁ ଏବଂ ଦୁଷ୍ଟ ଆତଙ୍କବାଦୀମାନେ ସେମାନେ ଯେଉଁ ଆତଙ୍କ ଖେଳୁଛନ୍ତି ଭାରତରେ ସେମାନେ ପ୍ରତ୍ୟେକ ଘରେ ଆସି ଦେଖନ୍ତୁ ଯେଉଁ ପିଲାଟି ଶହୀଦ ହେଉଛି ସେ ପିଲାର ପରିବାର କି ଦୁଃଖ କରୁଣ କାନ୍ଦନା କରୁଛନ୍ତି ସେ ଆତଙ୍କବାଦୀ ଦେହରେ। ଯଦି ଟିକିଏ ମଣିଷର ବୀର୍ଯ୍ୟ ଥିବ ବା ମଣିଷର ରକ୍ତ ଥିବ ସେମାନେ ଜାଣିବେ ଯେ ଗୋଟେ ମଣିଷ କ'ଣ। ଆତଙ୍କ ସୃଷ୍ଟି କରିଦେବାଟା ବଡ଼ କଥା ନୁହଁ। ଦେଶ ରକ୍ଷା ବାନ୍ଧୁଙ୍କୁ ଯେଉଁମାନେ ସେମାନେ ନିର୍ମମଭାବେ ହତ୍ୟା କରୁଛନ୍ତି ଆମମାନେ ତାକୁ ବିରୋଧ କରୁଛୁ ଏବଂ ସଦାସର୍ବଦା ଏଭଳି ବିରୋଧ କରୁଥିବୁ। ବ୍ରାହ୍ମଣ ପରିଷଦ ଓଡ଼ିଶା ବ୍ରାହ୍ମଣ ପରିଷଦ ଶ୍ରୀରାମ ସୁନ୍ଦରକାନ୍ତ ଚାରିଟେବୁଲ ଟ୍ରଷ୍ଟରୁ ଆମେ ଆଜି ବିଶାଳ ହୋମଯଜ୍ଞ ସମେତ ଶ୍ରାଦ୍ଧଯଜ୍ଞ କରୁଅଛୁ। ସ୍ଥାନୀୟ ସର୍ବୋଦୟ ନଗରସ୍ଥିତ ସନ୍ତୋଷୀ ଇଂଲିଶ ମିଡିୟମ ସ୍କୁଲର 27ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ ପୁରସ୍କାର ବିତରଣ ଉତ୍ସବ ତାଳବଣିଆସ୍ଥ ଇଣ୍ଡୋର ଷ୍ଟାଡିୟମ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ପରିସରରୁ ଇଣ୍ଡୋର ଷ୍ଟାଡିୟମକୁ ମଶାଲ ଶୋଭାଯାତ୍ରା ପହଞ୍ଚିବା ପରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ନାରାୟଣ ବେହେରା ଓ ପ୍ରାକ୍ତନ ଜିଲ୍ଲା କ୍ରୀଡ଼ା ଅଧିକାରୀ ରବୀନ୍ଦ୍ରନାଥ ସେନାପତିଙ୍କ ଦ୍ୱାରା ପତାକା ଉତ୍ତୋଳନ ପୂର୍ବକ ପ୍ରତିଯୋଗିତାର ଉଦ୍ଘାଟନ କରାଯାଇଥିଲା। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତଥା ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ସୁଭାଷିନୀ ବଳିଆର ସିଂ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କ୍ରୀଡ଼ା ଶିକ୍ଷକ ସବ୍ୟସାଚୀ ରଥ ପରିଚାଳନା କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ସୁସ୍ଥ ଶରୀର ହିଁ ସୁସ୍ଥ ମନର ଚାବିକାଠି ବୋଲି ମନ୍ତବ୍ୟ ସହ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହିତ ବିଭିନ୍ନ କ୍ରୀଡ଼ା ଓ ଶାରୀରିକ ଶ୍ରମର ନିୟମିତ ଅଭ୍ୟାସ ରଖିବା ନିମନ୍ତେ ଉପଦେଶ ପ୍ରଦାନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ 100 ମିଟର 200 ମିଟର ଓ 400 ମିଟର ଦୌଡ଼ ପ୍ରତିଯୋଗିତା ସମେତ ଲମ୍ବ ଡିଆଁ ଉଚ୍ଚ ଡିଆଁ ସର୍ଟଫୁଟ୍ ଜାଭେଲିନ୍ ଥ୍ରୋ ସ୍ପିଡ୍ ରେସ୍ ବେଲୁନ୍ ଫଟା ଲେମ୍ବୁ ଦୌଡ଼ ଅଙ୍କ ଦୌଡ଼ ଓ ବେଙ୍ଗ ଡିଆଁ ଆଦି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଛାତ୍ରଛାତ୍ରୀଗଣ ବେଶ ଆଗ୍ରହର ସହ ଅଂଶଗ୍ରହଣ କରିଥିବା ପରିଲକ୍ଷିତ ହୋଇଥିଲା। ପରେ ପରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବରିଷ୍ଠ ବିଭାଗରେ କୃଷ୍ଣ ପ୍ରସାଦ ଦାସ ଓ କନିଷ୍ଠ ବିଭାଗରେ ସୁନିତା ମାଝୀ ସର୍ବଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାରରେ ସମ୍ମାନିତ ହୋଇଥିବା ବେଳେ ନେପାଳର କାଠମାଣ୍ଡୁଠାରେ ଆୟୋଜିତ ହୋଇଥିବା ତୃତୀୟ ଏସିଆନ୍ ଆସିଟେଡ୍ ଆଖଡ଼ା ଚାମ୍ପିୟନସିପ୍ ପାଇଁ ମନୋନୀତ କ୍ରୀଡ଼ା ଶିକ୍ଷକ ସବ୍ୟସାଚୀ ରଥଙ୍କ ସମେତ ଛାତ୍ର ସତ୍ୟଜିତ ନାୟକ ଓ ଛାତ୍ରୀ ଶକ୍ତି ସ୍ୱରୂପା ସାହୁଙ୍କୁ ସ୍ୱତନ୍ତ୍ର ଭାବେ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଗଣ ଶୃଙ୍ଖଳାର ସହ ପରିଚାଳନା କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଅଜନ୍ତା ବଳିଆର ସିଂ କାର୍ଯ୍ୟକ୍ରମ ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। Start out. We swear that we will take part in the annual sports meet for the session loyal competition, respecting the rules and regulations. We will take part in true spirit of Jai Hind. For the session 2018-19. Prior to that, I would like to convey my cordial thanks to the esteemed guest, Sri Narayan Behera. ବହୁତ ଅସୁବିଧା ହେଉଛି କିନ୍ତୁ ସ୍ପୋର୍ଟସ୍ ପାଇଁ ଜାଗାରେ ବହୁତ ଭଲ ହେଇଛି। ମୁଁ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ନାରାୟଣ ବେହେରା କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।